ଦଶମ ସ୍କନ୍ଧ ଦ୍ୱାରିକା ଲୀଳା ଅଷ୍ଟପଞ୍ଚାଶତ୍ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ରାଜା ଆଗେ ମନ୍ତ କହି ଚାରିଦିଗେ, ଯେ ଯାହା ବାହନ ଆବୋରି ଅଙ୍ଗେ ସଂଯତ ସେନା ଭରି। ସମସ୍ତ ସୈନ୍ୟ ଆଗ କରି ଧାଇଁଲେ କରେ ଶସ୍ତ୍ର ଧରି। ଡାକନ୍ତି ମାର ମାର ବାଣୀ ଯାଦବ ବଳେ ତାହା ଶୁଣି। ଥିଲେ ଯେ ରାମକୃଷ୍ଣ ପାଖେ ଆବୋରି ରହିଲେ ସମ୍ମୁଖେ। ଏ କୋପେ କରନ୍ତି ଗୁଣ ଘୋଷ ଶବଦେ କମ୍ପେ ଦଶ ଦିଶ। ଅଶୋକ କୁଞ୍ଜର ରଥେ ଥାଇ ନିଜ କୋଦଣ୍ଡେ ଗୁଣ ଦେଇ। ଶର ଶ୍ରାବଣ ବୃଷ୍ଟି ପ୍ରାୟେ ପଡ଼ଇ ଯାଦବଙ୍କ ଦେହେ। ଗିରି ଶିଖରେ ଯେନେ ଘନେ ବୃଷ୍ଟି କରନ୍ତି ଅବିଚ୍ଛିନ୍ନେ। ଯାଦବ ବେଳେ ଶରବୃଷ୍ଟି ରୁକ୍ମିଣୀ ଦେଖି ଭୟେ କଷ୍ଟି। ଲଜ୍ଜାରେ ଘୃମିତ ନୟନ ଚାହିଁଲେ କୃଷ୍ଣର ବଦନ। ଏ ବାଣ ବରଷଣକୁ ଚାହିଁ କମ୍ପଇ କୃଷ୍ଣ କୋଳେ ଥାଇ। ହାସ୍ୟ ବଦନେ ମନ ମୋହି କହନ୍ତି କନ୍ୟା ମୁଖ ଚାହିଁ, କେମ୍ପା ସୁନ୍ଦରୀ ପାଉ ତ୍ରାସ ଏଳେ ତୋରି ପୂଜିବ ନାଶ। ମୋହର ବଳ ଦେଖ ଏବେ ଅଜୟ ଅଟନ୍ତି ଯାଦବେ। ଏମନ୍ତ ବୋଲୁ ବୋଲୁ ଭାବେ ସଂଗ୍ରାମେ ଧାଇଁଲେ ଯାଦବେ। ଗଦ ସାରଣ ଶୁକ ଆଦି ଯାଦବ ବଳେ ପ୍ରସିଦ୍ଧି। କରନ୍ତି ବାଣ ବୃଷ୍ଟି ଘୋର ଦିବସେ ଘୋର ଅନ୍ଧକାର। ତୀକ୍ଷ୍ଣ ନାରାଚେ ସଂହାରିଲେ ରଥ କୁଞ୍ଜର ଅଶ୍ୱ ତୁଲେ। ନିରତେ ମତ ବଳ ଦୀକ୍ଷା ଯାଦବେ ରଣ ଜୟ ଇଚ୍ଛା। ରିପୁଙ୍କ ଶିର କୋଟି କୋଟି ଛିଡ଼ି ପଡ଼ିଲା ମହି ଲୋଟି। କେଶ ସହିତେ ମୁଣ୍ଡମାଳ ଲୁଟନ୍ତି କିରୀଟ କୁଣ୍ଡଳ। ଗଦା ଖଡ଼ଗ ବାଣ ହସ୍ତେ ଛିଡ଼ି ପଡ଼ିଲା ଭୂମିଗତେ। ହସ୍ତ ହୃଦୟ ଜାନୁ ଛିଡ଼ି ପଡ଼ିଲେ ରଣ ଭୂମି ମାଡ଼ି। ଦେଖି ଯାଦବଙ୍କର ତେଜ ରଣେ ବାଜିଲେ ସର୍ବରାଜ। ମଗଧପତି ଅଗ୍ରତରେ ମିଳିଲେ ବିଦର୍ଭ ନଗରେ। ଦେଖିଲେ ଛାୟା ବେଦୀ ମଧ୍ୟେ ବର ବସିଛି କନ୍ୟା ସଦେ। ଏ ଦାରା ହରଣ ଶୋକ ଦୁଃଖେ ଧୂଳି ପଡ଼ିଲା ପ୍ରାୟ ମୁଖେ। ଏ ଲଜ୍ଜାରେ ଶୁଖିଲା ଅଧର ସୁନ୍ଦର ପଣ ହେଲା ଦୂର। ଛାଡ଼ିଲା ବିବାହର ଆସ ଲାଜେ ଚାହିଁ ଦଶ ଦିଶ। ବଚନ ନ ସ୍ଫୁରଇ ମୁଖେ ରାଜାଏ ବସି ତାର ପାଖେ। ବୋଲନ୍ତି ଶୁଣ ରାଜସିଂହ ମନେ ନ କର କିଛି ଭଙ୍ଗ। ବିମନ ଛାଡ଼ ବେଗ ହୋଇ ଶୁଣ ତୁ ଯାହା ଆମ୍ଭେ କହି। ଅର୍ଜିଲା କର୍ମ ପ୍ରାୟ ଦେଇ ଏହାର ପ୍ରିୟା ପ୍ରିୟ ନାହିଁ। ଏ ଦେହ ଈଶ୍ୱର ଆୟତ ସ୍ୱକର୍ମ ପଥେ ହାତ ଜାତ। କାଷ୍ଠ ପିତୁଳି ହସ୍ତେ ନେଇ କୁହ କେ ଯେସନେ ନ ଚାହି। ପ୍ରତିମା ତେସ ନ ମତେ ଯେସନେ କୁହ ଆୟତେ। ଈଶ୍ୱର ଆୟତ ଏ ଦେଇ ଏହାର ସୁଖ ଦୁଃଖ ନାହିଁ। ଏ ଜରା କହି ସାଧୁବାଣୀ ବିଧାତା ଗତିକୁ ନ ଜାଣି। ଶୁଣ ମୋହର ଏହି ବାଣୀ ବଳ ମୋତେ ଶିଖଉଣି। ଶପଥ 10 12 ହାରି ବଳେ ମୁଁ ଜିଣି ରାମ ହରି। ଏହା ମୁଁ ଅନୁଭବ କରି ଜୟ ଅଜୟ ନ ସୁମରି। ହରଷ ଶୋକେ ନାହିଁ ଇଚ୍ଛା ନିଜ କରମ ଫଳ ଦୀକ୍ଷା। କର୍ମେ ପ୍ରାଣୀର ଆତଯାତ କାଳର କ୍ରୀଡ଼ା ଏ ଜଗତ। ଦେଖ ଏ କାଳର ମହିମା ଆମ୍ଭେ ସକଳେ ବୀର ସିନା। ହାରିଲୁ ନିଜ କର୍ମ ଫଳେ ଯାଦବେ ଜିଣିଲେ ସମରେ। ରିପୁଙ୍କ କାଳ ବଳିଆର ଯଶେ ଆମ୍ଭର କି ବିଚାର। ଆମ୍ଭର ପୁଣ୍ୟ ଯଶ କାଳେ ରିପୁ ଜିଣିବା ଅବହେଳେ। ହେମନ୍ତ ପ୍ରବୋଧି ବଚନ ହରଷ କଲେ ତାର ମନ। ଏ ନିଜ ନବରେ ତାକୁ ନେଇ ଅନେକ ପ୍ରବୋଧିଣ କହି। ରାଜାଏ ଶୋକ ଦୁଃଖ ମନେ ମିଳିଲେ ଯେ ଯାହା ଭୁବନେ। ରୁକ୍ମ ଯେ କୃଷ୍ଣର ବଇରୀ ଶିଶୁପାଳକୁ ଥିଲା ବରି। କନ୍ୟା ଗୋବିନ୍ଦ ହରି ନେଲେ ରାଜାଙ୍କ ଗର୍ବ ନାଶ କଲେ। ମଗଧ ଆଦି ମହିପାଳେ ଯେ ଯାହା ଗୃହେ ଯିବା ବେଳେ। ରାଜାଙ୍କ ଗୋଷ୍ଠୀ ମଧ୍ୟେ ଯାଇ ପ୍ରତିଜ୍ଞା କଲା ଗର୍ବ ବହି। ଅଭେଦ ସେନା ସଙ୍ଗେ ଘେନି ପିତାର ବଳ ଅକ୍ଷୌହିଣୀ। ସମରେ ସାଜି ମହାବୀର ରାଜାଙ୍କୁ ବୋଇଲା ଉତ୍ତର। ତୁମ୍ଭେ ତ ହୋଇଲ ନିରେଖ ମୋର ପ୍ରତିଜ୍ଞା ଏବେ ଦେଖ। ସମରେ ରାମକୃଷ୍ଣ ମାରି ବନ୍ଦିରୁ ରୁକ୍ମିଣୀ ଉଧରି। ଆଜି ଆଣିବି ବାହୁବଳେ ଯଶ ଥୋଇବି ମହି ତଳେ। ଏହା ମୁଁ ନ କରି ପାରିଲେ ନଗରେ ନ ପଶିବି ଭଲେ। ଏ ସତ୍ୟବଚନ ଏ ମୋହର ନଗରୁ ହୋଇଲା ବାହାର। ରଥେ ବସିଲା ବେଗେ ଯାଇ ବୋଲଇ ସାରଥିକୁ ଚାହିଁ। ରଥକୁ ବାହା ବେଗ କରି ଯହିଁ ଅଛନ୍ତି ରାମ ହରି। ରାମ ଗୋବିନ୍ଦ ଯୁଦ୍ଧେ ମାରି ରୁକ୍ମିଣୀ ଆଣିବି ଉଧରି। ତୀକ୍ଷ୍ଣ ନାରାଚ ଦେଖ ମୋର ହେଳେ ଜିଣିବ ସୁର ନର। ଗୋପାଳେ ବଡ଼ ବଳିଆର ଆଜ କରିବି ଗର୍ବ ଚୂର। ଏ ବଳେ ହରିଲା ମୋ ଭଉଣୀ ଆଜ ଆଣିବି ଶିର ହାଣି। ମୋତେ ଦେଖାଇ ବଳ ଗର୍ବ ଅଜାତି ଗଉଡ଼ ସ୍ୱଭାବ। ଏମନ୍ତ ମନେ ଗର୍ବ ବହି ହରି ମହିମା ନ ଜାଣଇ। ବଳେ ଧାଇଁଲା ଏକା ରଥେ ଡାକଇ ରହ ରହ ପଥେ। ଗୁଣେ ବସାଇ ତୀକ୍ଷ୍ଣ ବାଣ ଶ୍ରବଣ ଯାଏ ଓଟାରିଣ। ବିନ୍ଧିଲା ଗୋବିନ୍ଦ ଉପରେ ଡାକଇ କୁତ୍ସିତ ବ୍ୟବହାରେ। ଯାଦବ କୁଳ ପାଶୁ ତୁଇ ମୋର ସଂଗ୍ରାମେ ଯିବୁ କାହିଁ? କ୍ଷଣକେ ରହ ରହ ମଧ୍ୟେ ରୁକ୍ମିଣୀ ହରିଲୁ ଯେ ସଦେ। କାଳ ଯେସନେ ମାୟା କରି ଯଜ୍ଞରୁ ଚରୁ ନିଏ ହରି। ବନ୍ଦ ମାୟାବୀ କୂଟ ବୁଦ୍ଧି ଗୋପାଳେ ହୋଇ ଦୁଷ୍ଟବାଦୀ। ମନ୍ଦ ମାୟାବୀ କୂଟ ବୁଦ୍ଧି ଗୋପାଳେ ହୋଇ ଦୁଷ୍ଟବାଦୀ। ଆଜି ଜିଣିବି ତୋତେ ହାଣି ଯେବେ ତୁ ନ ଛାଡ଼ୁ ରୁକ୍ମିଣୀ। ଶୁଣି ହସିଲେ ଦାମୋଦର ସାରଙ୍ଗ ଧନୁ ଧରି କର। ଈଶିତେ ବଡ଼ ବାଣ ବିନ୍ଧି ତାର ହସ୍ତ ଧନୁ ଛେଦି। ପୁଣି ବିନ୍ଧିଲେ ତୀକ୍ଷ୍ଣ ବାଣ ହାସ୍ୟ ବଦନେ ନାରାୟଣ। ରଥର ଚାରି ଅଶ୍ୱ ହାଣି ପୁଣି ବିନ୍ଧିଲେ ବାଣ ତିନି। ରଥ ସାରଥି ମୁଣ୍ଡ କାଟି ତିନି ନାରାଚେ ଧ୍ୱଜ ଲୋଟି। ପୁଣି ରୁକ୍ମଣ ବହି ମନୁ ହସ୍ତେ ଧଇଲା ଆର ଧନୁ। ଗୁଣ ଟଙ୍କାର ନାଦ କରି ସେ ଧନୁ କାଟିଲେ ଶ୍ରୀହରି। ପୁଣି ଗେଣିଲା ଆର ବଳେ ତାହା କାଟିଲେ କୃଷ୍ଣ ବଳେ। ଏ ପରିଘ ଖଣ୍ଡା ଶୂଳ ଚର୍ମ ଶକ୍ତି ତୂଣୀର ତୀକ୍ଷ୍ଣ ବାଣ। ଯେଣେ ଆୟୁଧ ହସ୍ତେ ଧରି ସବୁ ଛେଦିଲେ ନରହରି। ତକ୍ଷଣେ ରଥୁ ଓହ୍ଲାଇଲା କୋପେ ଖଡ଼ଗ ହସ୍ତେ ନେଲା। କୃଷ୍ଣକୁ ମାରିବାର ଆସେ ଅଧର କାମୁଡ଼ି ଆକର୍ଷେ। ଡେଇଁ ବସିଲା ନନ୍ଦିଘୋଷେ କୋପେ ଗର୍ଜଇ କୃଷ୍ଣ ପାଶେ। ଯେସନେ ପ୍ରାବକେ ପତଙ୍ଗ ଉଡ଼ି ପଡ଼ନ୍ତି ଉଦବେଗ। ଦେଖି ଗୋବିନ୍ଦ କୋପେ ଉଠି ତିଳ ପ୍ରମାଣେ କେଶ କାଟି। କୋପେ ଉଛୁଡ଼ି ଅସିବର କୃଷ୍ଣ ଧଇଲେ ରୁକ୍ମ ଶିର। ତକ୍ଷଣେ ତଳେ ତାକୁ ପାଡ଼ି ପଞ୍ଚ ପ୍ରକାରେ କାଟି ଦାଢ଼ି। ତା ଦେଖି ରୁକ୍ମିଣୀ ସୁନ୍ଦରୀ କୃଷ୍ଣର ହସ୍ତ ବେଗେ ଧରି। କୃଷ୍ଣର କୋପ ମୁଖ ଦେଖି ଭୟେ କମ୍ପଇ ଶଶୀମୁଖୀ। ଭାଇର ପ୍ରାଣନାଶ ଜାଣି ଚରଣେ ପଡ଼ିଲେ ରୁକ୍ମିଣୀ। କାତରେ କରଇ କାରୁଣ୍ୟ ଭୋ ନାଥ ଯୋଗେଶ୍ୱର ଶୁଣ। ଅନନ୍ତ ମହିମା ତୋର ଦେବ ଉପରେ ଦେବ ବର। ଜଗତପତି ନାରାୟଣ ମୁଁ ତୋର ଚରଣେ ଶରଣ। ନ ମାର ମୋର ଜ୍ୟେଷ୍ଠ ଭ୍ରାତ ପରମାନନ୍ଦ ଜଗନ୍ନାଥ। ଶୁକ ବୋଲନ୍ତି ଶୁଣ ରାୟେ ଦୟା ବସିଲା କୃଷ୍ଣ ଦେ। ଚାହିଁଲେ ରୁକ୍ମିଣୀ ଶରୀର ଭୟେ କମ୍ପଇ ଥରହର। ଶୋକେ ଶୁଖିଲା ବେନି ଓଷ୍ଠ ବାକ୍ୟ ନ ସ୍ଫୁରେ କଣ୍ଠ ତଟ। କାତରେ ହେମ କଣ୍ଟିମାଳ ପଡ଼ିଲା କୃଷ୍ଣ ପାଦ ତଳ। ଏମତ ଦେଖି କନ୍ୟା ଦୁଃଖ କରୁଣା କଲେ ପଦ୍ମମୁଖ। ଆକର୍ଷି ରୁକ୍ମଣର କେଶ ବସ୍ତ୍ରେ ବାନ୍ଧିଲା ପୀତବାସ। ବିମାନେ ଖଣ୍ଡେ ନେଇ ବାନ୍ଧି ବେନି ଲୋଚନ କର ଛନ୍ଦି। ନିଜ ନାରାଚେ ତାର କେଶ ବିରୂପ କଲେ ପୀତବାସ। ଏ ପଞ୍ଚ ପ୍ରକାରେ କେଶ ଦାଢ଼ି କୋପେ କାଟିଲେ ତଳେ ପାଡ଼ି। ଏ ସଙ୍ଗେ ଯେ ଯଦୁବଳ ଥିଲେ ରୁକ୍ମଣ ସୈନ୍ୟକୁ ବେଢ଼ିଲେ। କ୍ଷଣକେ କଲେ ସର୍ବନାଶ ଅଳପ ରହେ ଅବଶେଷ। ନଳିନୀ ବନେ ଗଜେ ପଶି କ୍ଷଣକେ ଯାନ୍ତି ଯେନେ ଧ୍ୱଂସି। ସୈନ୍ୟ ହୋଇଲେ ବଳ କ୍ଷୀଣ ବନ୍ଧନେ ପଡ଼ିଲା ରୁକ୍ମଣ। ରଥ ନିକଟେ ରାମ ଯାଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ। ବନ୍ଧନ ଫେଡ଼ାଇବ ନ ଚାହିଁଲେ ରୁକ୍ମଣ ବଦନ। ବିରୂପ ଦେଖି ତାର ଦେଇ ରାମ ବୋଲନ୍ତି କୃଷ୍ଣେ ଚାହିଁ। ହେ କୃଷ୍ଣ କର ଦୁଷ୍ଟପଣ ଅସାଧୁ ବନ୍ଧୁର କଷଣ। ଅସାଧୁ ବୁଦ୍ଧି ଏ ତୋର ନିନ୍ଦା କରିବେ ତିନି ପୁର। ବିରୂପ କଲୁ କେଶ ବେଶ ନାଶିଲୁ ସୁଧ ବିଶ୍ୱାସ। ନ ଜାଣି କଲୁ ଏଡ଼େ କାର୍ଯ୍ୟ ମରଣୁ ବଳିଲା ତ ଲାଜ। ଏମନ୍ତ କହି ବଳରାମ ଚାହିଁଲେ ରୁକ୍ମିଣୀ ବଦନ। ବୋଲନ୍ତି ରେବତୀ ରମଣ କୋମଳ ମଧୁର ବଚନ। ଜ୍ୟେଷ୍ଠ ଭ୍ରାତାର ଦୁଃଖ ଦେଖି କିମ୍ପାଇଁ ମନେ ହୁଅ ଦୁଃଖୀ। ଆମ୍ଭକୁ ଦୁଃଖ ଗୋ ନ କର ଦଇବ ବଡ଼ ବଳିଆର। କର୍ମେ ଯେ ଦୁଃଖ ସୁଖ ଦୁଇ ଦଇବ କୃତେ ଯେ ମିଳଇ। କୃଷ୍ଣକୁ ଚାହିଁ ହଳଧର କହନ୍ତି ସଂସାର ବ୍ୟବହାର। ବନ୍ଧୁର ତୁଲେ ଦୋଷ ଯେବେ ବନ୍ଧୁ କରଇ ଦୁଷ୍ଟ ଭାବେ। ତାହାକୁ ନ କରି ନିରାଶ ଆପଣା ଦୋଷେ ସେ ବିନାଶ। ତାହାର ଲାଜେ ସେ ମରଇ ପୁଣି କହନ୍ତି କନ୍ୟା ଚାହିଁ। କ୍ଷତ୍ରିୟ ଧର୍ମର ଏ ଗତି ନିର୍ମାଣ କଲା ପ୍ରଜାପତି। ଅତି ଦାରୁଣ ପଣ କରେ ଭାଇକୁ ଭାଇ ବଳେ ମାରେ। ପୁଣି ଗୋବିନ୍ଦ ମୁଖ ଚାହିଁ ବୋଲନ୍ତି ସୁଧର୍ମ ଦେଖାଇ। ରାଜା ଧରଣୀ ଧନ ଆସେ ଯେ ଅବା ଅଭିମାନ ନାଶେ। ଆପଣା ଅର୍ଥେ ମତ ହୋଇ ପ୍ରାଣୀ ପଡ଼ନ୍ତି ଗର୍ଭ ବହି। ତୋର ବିଷମ ବୁଦ୍ଧି ଚିତ୍ତେ ମୁହିଁ ଦେଖିଲି ସର୍ବମତେ। ଶତ୍ରୁର ଅମଙ୍ଗଳ ଦେଖି ଆପଣା ଚିତ୍ତେ ହୋଇ ଦୁଃଖୀ। ସୁହୃଦ ସୁଖେ ମୂର୍ଖ ପ୍ରାୟ ଆତ୍ମାକୁ ଆପଣେ ନିର୍ଦ୍ଦୟ। ଏ ଦେବ ମାୟାର ବଳେ ଜନ ଆତ୍ମାରେ କଳ୍ପଇ ଅଜ୍ଞାନ। ଆତ୍ମାକୁ ଭେଦ ଯେ କରନ୍ତି ଉଦାସୀ ଶତ୍ରୁ ମିତ୍ର ହୁଅନ୍ତି। ସକଳ ଦେହେ ଆତ୍ମା ଏକ ଅଜ୍ଞାନୀ ଜନକୁ ଅନେକ। ଅଜ୍ଞାନ ମତେ ଯେ ଭଜନ୍ତି ଯେନେ ଗଗନେ ଦିଶେ ଜ୍ୟୋତି। ଜନ୍ମ ମରଣ ଜନ୍ତୁ ଦେଇ ଦିବ୍ୟ ଜୀବନ ଗୁଣ ବହି। ଆତ୍ମା ହିଁ ମୋହଗତ ହୋଇ ଜନ୍ମ ମରଣ ଭ୍ରମୁଥାଇ। ଆତ୍ମା ନିର୍ଗୁଣ ନିରଞ୍ଜନ ସଂଯୋଗ ବିଯୋଗ ଏ ଭିନ୍ନ। ଆଦି କାରଣ ମାୟା ଯେଣୁ ଦୃଷ୍ଟି ରୂପକୁ ଯେନେ ଭାନୁ। ଜନ୍ମ ମରଣ ଷଡ଼ଗୁଣ ପିଣ୍ଡ ଆତ୍ମାର ଏ କାରଣ। ଆତ୍ମାର ବିକାର ନୁହନ୍ତି କଳାରେ ଚନ୍ଦ୍ର ଯେନେ ଥାନ୍ତି। ବରଷା କାଳେ କଳାହୀନ ବିଚାରେ ଶଶାଙ୍କ କିରଣ। ଶୟନ ପୁରୁଷ ଯେସନ ଆତ୍ମାରେ ଦେଖଇ ସୋପନ। ଏ ବାସବ ବଳେ ଅନୁଭବ ଇତ୍ୟାଦି ଜନର ସ୍ୱଭାବ। ଏଣୁ ଅଜ୍ଞାନ ଶୋକ ଜାତ ଆତ୍ମାରେ ଶୋକ ମୋହଗ୍ରସ୍ତ। ଏ ମାୟା ତତ୍ତ୍ୱ ଜ୍ଞାନ ହରି ନିର୍ମଳ ଚିତ୍ତେ ଜ୍ଞାନ ଧରି। ସଂସାର ବ୍ରହ୍ମ ମାୟା ଦେଖି ଶୋକ ସଂହର ଶଶୀମୁଖୀ। ଶୁକ କହନ୍ତି ରାମବାଣୀ ଆଦରେ ଶୁଣିଲେ ରୁକ୍ମିଣୀ। ବିମନ ଛାଡ଼ି ଜ୍ଞାନ ପାଇ ଶୋକ ଛାଡ଼ିଲେ ରାମ ଚାହିଁ। କହନ୍ତି ଶୁକ ମୁନି ତୋଷେ ରୁକ୍ମ ଯେ ଥିଲା ନନ୍ଦୀ ଘୋଷେ। କେବଳ ଅବଶେଷ ପ୍ରାଣ ରଥୁ ଉତୁରିଲା ରୁକ୍ମଣ। ସେ ସୈନ୍ୟ ହତ ପରାଭବ ହରି ଗଞ୍ଜିଲେ ତାର ଗର୍ବ। ଲଜାରେ ଭୟେ ପଳାଇଲା କୁଣ୍ଡ୍ରୀ ନଗରେ ନ ପଶିଲା। ହରିଙ୍କୁ ମାରିଯିବା କାଳେ ପ୍ରତିଜ୍ଞା କରିଥିଲା ବଳେ। ଆଜ ଗୋବିନ୍ଦ ଶିର ଆଣି ଆଣି ନ ପାରିଲେ ରୁକ୍ମିଣୀ। ଜୀବନ ଯେତେ ଦିନ ଥିବ କୁଣ୍ଡି ନଗରରେ ନ ପଶିବ। ହେମନ୍ତ ପଶି ଘୋର ବନେ ବୃକ୍ଷ କାଟଇ କୋପ ମନେ। ଏ ନିର୍ମାଣ କଲା ନିଜ ଗ୍ରାମ ଭୋଜ କଟକ ନଗର ନାମ। ତହିଁ ରହିଲା ବାସ କରି କୃଷ୍ଣ ବୈର ମନେ ଧରି। ରୁକ୍ମିଣୀ ଘେନି ଭଗବାନ ପ୍ରବେଶ ଦ୍ୱାରକା ଭୁବନ। ସମରେ ଜିଣି ସର୍ବରାଜା ଯାଦବେ କଲେ ପାଦ ପୂଜା। ଏ ସ୍ତୁତି କରନ୍ତି ସୁର ନର ହୋଇଲେ ରାଜରାଜେଶ୍ୱର। ଗୋବିନ୍ଦ ବିବାହ ଉତ୍ସବେ ପୁର ମଣ୍ଡିଲେ ନାନା ଭାବେ। ଉତ୍ସବ ହୁଏ ସର୍ବଘରେ ବାଦ୍ୟ ବାଜଇ ଉଚ୍ଚ ସ୍ୱରେ। ଧରକପୁର ନର ନାରୀ ବିବିଧ ଅଳଙ୍କାର ଭରି। କୃଷ୍ଣ ବିବାହରେ ଉନ୍ମତ୍ତ କାମିନୀ କଲେ ନୃତ୍ୟ ଗୀତ। ମଙ୍ଗଳ ଦ୍ୱାରକା ନଗର କି ଅବା ଦେବା ପଟାନ୍ତର। ଧ୍ୱଜ ତୋରଣ ଆଦିମାଳ ପୂର୍ଣ୍ଣ କଳସ ସୁମଙ୍ଗଳ। ଅଗରୁ ଧୂପ ଦୀପାବଳି ପତେ ସିଞ୍ଚିଲେ ଗନ୍ଧଗୋଳି। ମଙ୍ଗଳ କର୍ମମାନ କଲେ ଗୁରୁ ଦେବତା ଆରାଧିଲେ। ଏ କୁଞ୍ଜର ମଦ ପୃଷ୍ଟି କାଳେ ଗନ୍ଧ ସ୍ୱଭାବେ ଭୂମି ପାଳେ। ମାର୍ଜନା କରି ରାଜପଥ ଦ୍ୱାରେ ରୋପିଲେ ରମ୍ଭା ବୃକ୍ଷ। ଏ କୁରୁ ସଞ୍ଜୟ ଆଦି ରାଜ ବିଦର୍ଭ ଯଦୁ କୁନ୍ତ ଭୋଜ। ଏକ ଆରେକ ମତ ହୋଇ ଆନନ୍ଦେ କେ ପାରିବ କହି। ରୁକ୍ମିଣୀ ହରଣର ବାଣୀ ଭରତ ଖଣ୍ଡ ରାଜା ଶୁଣି। ରାଜକୁମରେ ଯେତେ ଛନ୍ତି ଶୁଣି ପାଇଲେ ମନେ ଭ୍ରାନ୍ତି। ଦ୍ୱାରକାପୁରେ ଯେତେ ଜନ କେ କହୁ ତାହାଙ୍କର ମନ। ଆନନ୍ଦ କଲେ ପୁରେ ପୁର ନୟନେ ଦେଖି କନ୍ୟାବର। ଲକ୍ଷ୍ମୀ ମାଧବ ବିବାହ କଲେ ଗନ୍ଧର୍ବେ ଯୌତୁକ ଦେଲେ। ସେ କନ୍ୟାବର ପାଦ ଗତେ ନମଇ ବିପ୍ର ଜଗନ୍ନାଥେ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାಂ ସଂହିତାୟାं 82କ୍ୟାं ଦଶମ ସ୍କନ୍ଧେ ରୁକ୍ମିଣୀ ବିବାହ ନାମ 58 ଅଧ୍ୟାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।